ଆଉ କାମଟା ଏମିତି ପକେଇ କ'ଣ ରଖାଯିବ କି? ଆମେ କ'ଣ ଜାଣିନୁ ଏଠି ପାଣି ମାନେ କାମ ସରିନି କି ପାଣି ଚାଲିନି ବୋଲିକି? ଆଜି ନହେଲେ ପଢ଼ିଲେ କେସ୍ ମାଧ୍ୟମ ହଉ ଯେକୌଣସି ମାଧ୍ୟମ କାମଟା ହେଇଛି, କିନ୍ତୁ ଆପଣମାନେ କରିବେ ନା ଆଉ ଆଉ କରିବ କି ନା? ଏମିତି କ'ଣ ପଢ଼ିବ କି? ସେ ତାଙ୍କ ତାଙ୍କ ଭିତରେ ପଇସା ପତ୍ର କଥା, ଆଜି ଆମେ କହିଦେଲେ ହେଲେ ଆମେ କରୁଛି ବୁଝୁଛି ଶୁଣୁଛୁ ଏଇଆ କରିବେ। ଶୁଣିଲେ ତ କେମିତି ସରକାରୀ ଅଧିକାରୀଙ୍କ ଠାରୁ ଜବାବ ମାଗୁଛନ୍ତି ସାଧାରଣ ଜନତା, ମନରେ ତାଙ୍କର କ୍ଷୋଭ। ପାଣି ଟାଙ୍କି କରାଯାଇଛି ହେଲେ ଲୋକଙ୍କ ପାଖକୁ ପାଣି ଆସୁନି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳାର ଗେଙ୍ଗୁଟିଆ ଅଞ୍ଚଳର। ଏଠି ଟାଙ୍କି ଅଛି ହେଲେ ପଇସା ଭାଗବଣ୍ଟା ଛିଣ୍ଡି ନଥିବାରୁ ଲୋକେ ପାଣି ପାଉନାହାନ୍ତି, ଆଉ ଅଫିସରମାନେ ଅସହାୟତା ପ୍ରକାଶ କରୁଛନ୍ତି। କାମଟା ଏମିତି ପକେଇ କ'ଣ ରଖାଯିବ କି? ଆମେ କ'ଣ ଜାଣିନୁ ଏଠି ପାଣି ମାନେ କାମ ସରିନି କି ପାଣି ଚାଲିନି ବୋଲିକି? ହେଲା, ସେ ତାଙ୍କ ଭିତରେ ପଇସା ପତ୍ର କଥା, ଆଜି ଆମେ କହିଦେଲେ ହେଲେ ଆମେ କରୁଛି ବୁଝୁଛି ଶୁଣୁଛୁ ଏଇଆ କରିବେ। ହେଲେ ସିଏ ଯେଉଁ ଲୋକ ଆଜ୍ଞା ନେଲେ ତାଙ୍କର ପଇସା ପତ୍ର ତାଙ୍କ ଭିତରେ ହିସାବ ପତ୍ର ଥିବ, ସିଏ କେତେ କାମ କଲେ କେତେ ପଇସା ତାଙ୍କଠୁ ନେଲେ, ଏଇଆ ହିଁ ଘଟିଛି ଆଜ୍ଞା, ଜିନିଷ ଆଉ କିଛି ନାହିଁ। କିନ୍ତୁ ଆମେ କହୁଛୁ ଯେ ବର୍ତ୍ତମାନ ଆମେ କାମଟା ଷ୍ଟାର୍ଟ କରିବୁ। ଏହା କେବଳ ଗୋଟିଏ ବ୍ଲକର କଥା ନୁହେଁ, ଏହା ସାରା ଜିଲ୍ଲାର କଥା। ଆଉ ଏଠି ପାନୀୟ ଜଳ ଯୋଗାଣ ନାଁରେ ବଡ଼ ଦୁର୍ନୀତି। କେବଳ ବସୁଧା ଯୋଜନାର ଟାଙ୍କି ନିର୍ମାଣ ନୁହେଁ, ବରଂ ହୋର୍ଡିଂ ମାରିବାରେ ବି ହୋଇଛି ବଡ଼ ଦୁର୍ନୀତି। ଲୋକେ ପାଣି କମ୍ ପାଉଛନ୍ତି ଆଉ ହୋର୍ଡିଂ ଦେଖିବାକୁ ବେଶୀ ପାଉଛନ୍ତି। ନଜର ପକାନ୍ତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ହୋର୍ଡିଂ ବୋର୍ଡ ଉପରେ। ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି, ଜଳ ହିଁ ଜୀବନ। ଏହିପରି ବୋର୍ଡ ଯାଜପୁର ଜିଲ୍ଲାର 10 ବ୍ଲକରେ ଛାଇ ହୋଇଯାଇଛି, ଆଉ ଯେଉଁଥିରେ 88 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ଏହି ଖର୍ଚ୍ଚର ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାହାରିଛି, ଆଉ ଏହି ଦୁର୍ନୀତିର ସତ ଖୋଲିଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଆଉ କେମିତି ବିନା ଟେଣ୍ଡରରେ ସରକାରୀ ଅର୍ଥରେ ଚୁନା ଲଗାଯାଇଛି ତାର ଗୁମର ଖୋଲିଛି ଏହି ତଥ୍ୟ। ଏ ଯେଉଁ କଥା, ଆଜି ସାରା ଯାଜପୁର ଜିଲ୍ଲାରେ 426ଟି ଜାଗାରେ ଏଭଳି ବୋର୍ଡ଼ ଲଗାଯାଇଛି ଜଳ ହିଁ ଜୀବନ, ଇଏ କେବଳ ସରକାରଙ୍କର ପ୍ରଚାର ଶ୍ରେୟ ବୋର୍ଡ଼। ଏବଂ ବାରମ୍ବାର ଆ ଉପରେ ଅଭିଯୋଗ କଲେ ମଧ୍ୟ ଯେ ସରକାରର ବିଲକୁଲ ନିଦ ଭାଙ୍ଗୁନାହିଁ, ଏବଂ ସରକାର ନିଦା ବିଷ୍ଣୁ ସାଜିକି କେବଳ କିଛି ଲୋକଙ୍କର ପକେଟ୍ ପୂରଣ କରିବା ପାଇଁ ଏ ଶ୍ରେୟସ୍ପଦ ରାଜନୀତି ବୋଲି ଶ୍ରେୟ ମନେ କରୁଛି। ଆମ ଗାଁର ଗୋଟେ ଚାମ୍ବର କରିଛନ୍ତି, ସେ 6 ମାସ ହେଇନି, ସେ ଚାମ୍ବର ଅଧା ସ୍ଲାବ୍ ନାହିଁ, ଭାଙ୍ଗି ଯାଇଛି। ଏଇଭଳିଆ ଇଏ ହେଇଛି, ଖାଲି ବଡ଼ ବଡ଼ ହୁଡ଼ିଙ୍ଗି ମାରିଦେଇଛି ନା, ପ୍ରଚାରରେ ମାରିଛନ୍ତି, ରାଜ୍ୟ ରୋଷରୁ ଯାହା ପଇସା ନଷ୍ଟ କରୁଛନ୍ତି। ବଡ଼ ବଡ଼ ବିଜ୍ଞାପନ ହୋର୍ଡିଂ ମାଧ୍ୟମରେ ସରକାରଙ୍କ ବାର୍ତ୍ତା ଲେଖାଯାଇ ଲୋକମାନଙ୍କୁ ଜଳ ଯୋଗାଣ ସମ୍ପର୍କରେ ସଚେତନ କରାଇବାର ଲକ୍ଷ୍ୟ ରହିଥିଲା, ଯେଉଁଥିରେ ଜଳ ଜୀବନ ମିଶନ ଯୋଜନା ଅର୍ଥରେ ଏହି ହୋର୍ଡିଂ ଲଗାଇବା ପାଇଁ 15 ଅଗଷ୍ଟ 2021ରେ ସ୍ଥିର କରାଯାଇଥିଲା। ଯାଜପୁର ଜିଲ୍ଲାର 10 ବ୍ଲକରେ 426ଟି ହୋର୍ଡିଂ ଲଗାଯିବା ପାଇଁ ସ୍ଥିର କରାଯାଇଥିଲା, ଯେଉଁଥିରେ 6 ଫୁଟ 4 ଇଞ୍ଚ ଚଉଡ଼ାର ଗୋଟିଏ ହୋର୍ଡିଂ ମୂଲ୍ୟ 23,747 ଟଙ୍କା ହିସାବରେ 204 ଏବଂ 4 ଫୁଟ ଲମ୍ବ 3 ଫୁଟ ଚଉଡ଼ାର ଗୋଟିଏ ହୋର୍ଡିଂ ପାଇଁ 18,040 ଟଙ୍କା ଦର୍ଶାଇ 222ଟି ହୋର୍ଡିଂ ଲଗାଯାଇଛି, ଯାହା ବିନା ଟେଣ୍ଡରରେ ହୋଇଥିବା ବେଳେ ପାଖାପାଖି 88 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ଏବେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଯେଉଁ ଲାଗିଛି ସବୁ ହୁଡ଼ିଂ ବଡ଼ ବଡ଼, ଦେଖନ୍ତୁ ସବୁଆଡ଼େ ଲାଗିଛି, ଜଳ ହିଁ ଜୀବନ, ଜଳ ହିଁ ଜୀବନ। ଦେଖୁଥିବେ ତା ତଳେ ଟ୍ୟାପ୍ରେ ଆପଣଙ୍କର ପାଣି ହିଁ ଚାଲିଥିବ, ନଷ୍ଟ ହୋଇଥିବ। ଏଇଟା କ'ଣ କି ମାନେ ରାଜକୋଷ ଖାଲି ନଷ୍ଟ କରାଯାଉଛି ଇଲେକ୍ସନ୍ ପୂର୍ବରୁ, ଖାଲି ଗୋଟେ ଲୋକଙ୍କୁ ଖାଲି ଗୋଟେ ବାହୁଲ୍ୟ କଥା କୁହାଯାଉଛି ଯେ ଏଇଟା ଇଲେକ୍ସନ୍ ଆସିଲେ ସପରେ ସରିଲା, ଇଲେକ୍ସନ୍ ଗଲାପରେ ସବୁ ଶେଷ ହୋଇଗଲା, ତଦନ୍ତ ହେବାର ଆବଶ୍ୟକତା ଅଛି। ଇଏ କିନ୍ତୁ ସବୁ ତଦନ୍ତ କିଛି ବି ହେଉଛି ହେଇପାରିବନି, ଯେପର୍ଯ୍ୟନ୍ତ ଏଇ ସରକାର ଥିବ, ବିଜୁ ଜନତା ଦଳର ଥିବ ସରକାର, ଇଏ କିଛି ଆଜ୍ଞା ହେଉଛି ହେଇପାରିବ ନାହିଁ। ଯାଜପୁର ଜିଲ୍ଲାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାଖାପାଖି 426ଟି ଜଳ ହିଁ ଜୀବନ ବୋର୍ଡ଼ ଲଗାଯାଇ 88 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବାର କଥା ଏବେ ସୂଚନା ଅଧିକାର ଆଇନ ବଳରେ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଅନଲାଇନ୍ ଟେଣ୍ଡରକୁ ସରକାର ଗୁରୁତ୍ୱ ଦେଉଛନ୍ତି, କାହିଁକି ଅଫଲାଇନ୍ ଟେଣ୍ଡର ମାଧ୍ୟମରେ ଏହା କରାଗଲା? ତେବେ ଏହାକୁ ହଡ଼ପ କରାଇଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ଉତ୍ତର ମିଳିନାହିଁ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ସାଧାରଣରେ ଦାବି ହେଉଛି। ଆଉ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଏହା ହେଉଛି ସାରା ଜିଲ୍ଲାର ଦୃଶ୍ୟ। ଆଉ ଏଠି କେମିତି ବସୁଧା ଯୋଜନା ଦିଗହରା ହୋଇଛି, ଆଉ ପାଣି ଟୋପେ ପାଇବା ପାଇଁ ଲୋକେ ଚୁଆ ପୋଖରୀ ଉପରେ ଭରସା କରୁଛନ୍ତି। ଲୋକେ ତ ପାଣି ପାଇଲେ ନାହିଁ, ହେଲେ ହୋର୍ଡିଂ ଲଗାଇବା ନାଁରେ ଲକ୍ଷାଧିକ ଟଙ୍କା ହେଲା ଚଳୁ। ଯାଜପୁର ପରମେଶ୍ୱର ବେରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।